କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ଠାରେ ମଦବନ୍ଦ ଅଭିଯାନ ଆରମ୍ଭ କରିଛନ୍ତି ସ୍ଥାନୀୟ ଏସ୍ଏସ୍ଜିର ମହିଳାମାନେ। ପ୍ରାୟ 40 ରୁ 50 ଜଣ ମହିଳା ପୋଡ଼ାଗଡ଼ ବଜାରରେ ଚାଲିଥିବା ବେଆଇନ ମଦ ବ୍ୟବସାୟ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ବିକୁଥିବା ପ୍ରତ୍ୟେକ ଘର ଏବଂ ଦୋକାନକୁ ଯାଇ ମଦ ଅଛି କି ନାହିଁ ତାହା ଦେଖାଇବା ପାଇଁ କହୁଛନ୍ତି। ଯଦି ମଦ ଦୋକାନ ତାଲା ପଡ଼ିଛି ତେବେ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ କହିବା କଥା ହେଲା ମଦ ପିଇ ତାଙ୍କର ସ୍ୱାମୀମାନେ ମରିଯାଉଛନ୍ତି, ଅନେକ ସ୍ତ୍ରୀ ବିଧବା ହେଉଛନ୍ତି। ପ୍ରାୟ ତାଙ୍କ ସାହିରେ 50 ରୁ ଅଧିକ ବିଧବା ଅଛନ୍ତି। ଏହାର ମୁଖ୍ୟ କାରଣ ମଦ, ତେଣୁ ସେମାନେ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ଏପରିକି ଗତ କିଛି ଦିନ ତଳେ ରାଲି ମାଧ୍ୟମରେ ସଚେତନ କରିଥିବା ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ହେଲା ଦେଶୀ ଓ ବିଦେଶୀ ମଦଭାଟିକୁ ବନ୍ଦ କରାଯାଉ ଏବଂ ଆମମାନଙ୍କୁ ବିଧବା ହେବାରୁ ରକ୍ଷା କରନ୍ତୁ। ମଦ ବନ୍ଦ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି କରାଯାଇଥିବା ପ୍ରକାଶ କରିଛନ୍ତି ଉକ୍ତ ମହିଳାମାନେ। ମଦ ପିଉଛୁ, ସକାଳଠୁ ସନ୍ଧ୍ୟା ଯାଏ ମଦ ବେପାର ଚାଲିଛି। ସକାଳେ 5টা টু 4টা টু ଆରମ୍ଭ କରି ସନ୍ଧ୍ୟା 10টা 11টା 12টা ଘଣ୍ଟା ହେଇଯାଉଛି ମଦ ବିକୁଛନ୍ତି। ସେଥିପାଇଁ ନେଇକି ପୋଡ଼ାଗଡ଼ ସବୁ ଲୋକ ଶାନ୍ତି, ପୋଡ଼ାଗଡ଼େ ଆହୁରି ଅଣ୍ଡ୍ରା ବୋଲବାଟା ନାହିଁ, ଖାଲି ବିଧବା ନାୟିକା ମାନେ ଏକା ପୋଡ଼ାଗଡ଼େ ଅଛନ୍ତି। ସେଥିପାଇଁ ଆମେ ନେଇକି ରାଲି କଲା ଦିନ ସବୁ କହି ବୁଲିଲୁ, ମଦ ବନ୍ଦ କର, ଆଜିଠୁ ମଦ ବିକନ ବୋଲି କହିଲୁ। ହେଲେ ବି ନେଇକି ସେମାନେ ଆମର କଥା ନ ମାନିକରି ମଦ ବିକୁଛନ୍ତି, ସବୁବେଳେ ଅଶାନ୍ତି ବୋଲି ଆଜି ଆମେ ବାଧ୍ୟ ହେଇକରି ଚବା ପାଇଁ ଆସିଛୁ। କେତୋଟି ଦୋକାନ ଅଛି ପୋଡ଼ାଗଡ଼ ମାର୍କେଟରେ? ପୋଡ଼ାଗଡ଼ କେତେଟା ଦୋକାନ ଅଛି? 5টা কি 6টা ଅଛି ଆମେ ଜାଣିନୁ। ଆମେ 10টা কি 8টা ଅଛି, କେତେ ଅଛି? ଗାଁରେ ବି ମଦ ବନ୍ଦ କର ବୋଲି କଲେକ୍ଟର ମିଶା ଆସି କହିଲା ଯେ ତୁମେ ସବୁ ବନ୍ଦ କର, ଯାଇକରି ଚପି ଦିଅ। ହେଲେ ମୁଇଁ ଅଛି ବୋଲିକରି କହିଲା, ସେଟା ନାଇଁ କି ଆମେ ଭାଟିରେ ଯିବା ବୋଲି କହିଲାକୁ ଆମେ ନାଇଁ, ଆମର ଗାଁର ଲୋକମାନଙ୍କୁ ଆମର ଲୋକ ପାଖକୁ ବନ୍ଦ କରିବା, ପଛେ ଆମେ ଅନ୍ୟ ଠାନେ ଯିବା ବୋଲି ଆମେ କଥା ହେଲେ। ଆପଣ ଚାହୁଁଛନ୍ତି ସେ ଭାଟି ମଦ ବି ବନ୍ଦ ହଉ? ବନ୍ଦ ହଉ, ଭାଟି ଯିବା କହିବ ନାହିଁ। ହେଲେ ଇଂଲିଶ ମଦ, ଦେଶୀ ମଦ, ଭାଟି ମଦ ସବୁ ବନ୍ଦ ହବ? ଇଂଲିଶ ମଦ ଚୋରବାକୁ ଯିବେ, ଇଂଲିଶ ମଦ ଖାଇବୁ ବୋଲି ଲୋକମାନେ। ଆପଣମାନେ କହିଛନ୍ତି କି ତାଙ୍କୁ ମନା କରିଛନ୍ତି କି ମଦ ବିକ ନାହିଁ ବୋଲି? ହଁ ମନା କରୁଛୁ, ରାଲି ହେଲା ଦିନ ସବୁ ଲୋକ କହି କହି ବୁଲୁଛୁ ଆମେ। ସେମାନେ ମାନୁନାହାନ୍ତି? ମାନୁନାହାନ୍ତି କଥା। ଏବେ ଯୋଉ ମଦ ଜବତ କରିଛ ସେଟା କଣ କରିବ? ଏବେ ସେଟା କଣ କରିବୁ, ଏଠିକି ଦେବୁ? ଆରେ ସେ ଦେଖି ଲୋକମାନେ କରୁଛ, ବର୍ଷକୁ ଦିନ ଗୋଟେ ଘର ଆରେ ସେ ଗାଡି ଖୋଲା ହେଲା ନାହିଁ, ତାଙ୍କର ଘର ଆସି କରି ଏଟା ଖାଲି କରିଦେବେ। ହେଲେ ଏବେ ସବୁ ଦୋକାନକୁ ଯିବେ? ସବୁ ଦୋକାନକୁ ଯିବୁ। ଏଟା ସଚେତନ କରିବେ ନା ଆଜିଠୁ ସବୁ ଚପାଚପି କରିବେ? ଆଜିଠୁ ସବୁ ଚପାଚପି କରି ଟେଲିଗ୍ରାମ କାର୍ଡ ଦେଇଛି, ଗ୍ରୁପ ନେଇକି ସବୁ ଚପି ଦେବ ବୋଲି କଲେକ୍ଟର କହିଛନ୍ତି। କଲେକ୍ଟର କହିଛନ୍ତି ଆମେ କଲେକ୍ଟର କେତେ ବୋଲୁ, କେତେ ବର୍ଷ ହେଲା ଲଢାଇ ଲାଗିଛୁ, ହେଉ ନାହିଁ, ସେଟା ବି ନେଇକି ଆଜି ବାଧ୍ୟ ହୋଇ ବାହାରିଛୁ ଆମେ ଚପୁ। କୋରାପୁଟ ଦଶମନ୍ତପୁରରୁ ଜୁଲୁସ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ଯଦି ମଦ ଦୋକାନ ତାଲା ପଡ଼ିଛି ତେବେ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ କହିବା କଥା ହେଲା ମଦ ପିଇ ତାଙ୍କର ସ୍ୱାମୀମାନେ ମରିଯାଉଛନ୍ତି, ଅନେକ ସ୍ତ୍ରୀ ବିଧବା ହେଉଛନ୍ତି। ପ୍ରାୟ ତାଙ୍କ ସାହିରେ 50 ରୁ ଅଧିକ ବିଧବା ଅଛନ୍ତି। ଏହାର ମୁଖ୍ୟ କାରଣ ମଦ, ତେଣୁ ସେମାନେ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ଏପରିକି ଗତ କିଛି ଦିନ ତଳେ ରାଲି ମାଧ୍ୟମରେ ସଚେତନ କରିଥିବା ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ହେଲା ଦେଶୀ ଓ ବିଦେଶୀ ମଦଭାଟିକୁ ବନ୍ଦ କରାଯାଉ ଏବଂ ଆମମାନଙ୍କୁ ବିଧବା ହେବାରୁ ରକ୍ଷା କରନ୍ତୁ। ମଦ ବନ୍ଦ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି କରାଯାଇଥିବା ପ୍ରକାଶ କରିଛନ୍ତି ଉକ୍ତ ମହିଳାମାନେ। କୋରାପୁଟ ଦଶମନ୍ତପୁରରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।